ସୁପ୍ରଭାତ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। କଥାରେ କହନ୍ତି 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଆଚ୍ଛା ପିଲାମାନେ, ଆଉ ଦିନକ ପରେ ନୂଆଖାଇ ପର୍ବ ପାଳନ କରିବୁ, କିନ୍ତୁ ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ ଆମେ ସମସ୍ତେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ଆଉ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଠିକ୍ ଅଛି, ତାହେଲେ ଆସ ଆଜି ଆମେ ନୂଆଖାଇ ଗଦ୍ୟ ବିଷୟରେ ପଢ଼ିବା। ଏହି ଗଦ୍ୟଟିକୁ ଲେଖିଛନ୍ତି ବିପିନ ବିହାରୀ ବିଶି। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଚ୍ଛା ପିଲାମାନେ, ତୁମେ ତ ନୂଆଖାଇ ବିଷୟରେ ପଢ଼ିଲ। ବର୍ତ୍ତମାନ ତୁମ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ଅଛି। କାର୍ଯ୍ୟଫର୍ଦ୍ଦକୁ ଠିକ୍ ଭାବେ ଦେଖିବ ଏବଂ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ। ଦେଖ କାର୍ଯ୍ୟଫର୍ଦ୍ଦ 1, ପ୍ରଶ୍ନ 1, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। କ, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ଏଠାରେ ଉତ୍ତରରେ ପର୍ବପର୍ବାଣୀର ଗୁଡ଼ିକର ନାମ ଲେଖିବ। ଉତ୍ତର ହେବ ଦୁର୍ଗା ପୂଜା, ଗଣେଶ ପୂଜା, ମକର ସଂକ୍ରାନ୍ତି, ଧନୁଯାତ୍ରା, କରମା, ଟୁସୁ ପର୍ବ ଇତ୍ୟାଦି। ଖ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଉତ୍ତରଟି ହେବ ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଗ, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ହେଲା, ଏବେ ଦେଖ ଖ, ଘ, ନୂଆଖାଇ ପର୍ବରେ କାହାକୁ ପୂଜା କରାଯାଏ? ଉତ୍ତରଟି ହେବ ନୂଆଖାଇ ପର୍ବରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରି ନୂଆ ଅନ୍ନ ଚୂଡ଼ାକୁ ଭୋଗ ଲଗାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଦେଖ ନୂଆଖାଇ ଗଦ୍ୟର ଲେଖକ କିଏ? ନୂଆଖାଇ ଗଦ୍ୟର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦେଖ, ପ୍ରଶ୍ନ 2, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭର ବିପରୀତ ଶବ୍ଦକୁ ମିଲାଇ ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ସରସ କ'ଣ ହେବ? ସରସ, ନିରସ, ବିପରୀତ ଶବ୍ଦ। ନୂଆ, ନୂଆର ତାର ବିପରୀତ ଶବ୍ଦ ପୁରୁଣା। ଶୁକ୍ଳ ବିପରୀତ ଶବ୍ଦ ହେଉଛି କୃଷ୍ଣ। ସୀମିତ ତାର ବିପରୀତ ଶବ୍ଦ ଅସୀମ। ଦରିଦ୍ର ତାର ବିପରୀତ ଶବ୍ଦ ହେଉଛି ଧନୀ। ଠିକ୍ ଅଛି, ବର୍ତ୍ତମାନ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ କ'ଣ ଅଛି ଦେଖ। କ, କ ସ୍ତମ୍ଭର କିଛି ପର୍ବ ଓ ସେହି ପର୍ବ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଯାଇଛି, ତାକୁ ମିଳାଇ ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ରକ୍ଷାବନ୍ଧନ, ନୂଆଖାଇ, ଶ୍ରୀ ଗଣେଶ ପୂଜା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ନିର୍ଦ୍ଦିଷ୍ଟ ସମୟ ଅଛି ଏଇଠି, ଆମେ ତାକୁ ମିଳାଇବା। ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା। ନୂଆଖାଇ ଭାଦ୍ରବ ଶୁକ୍ଳ ପଞ୍ଚମୀ। ଶ୍ରୀ ଗଣେଶ ପୂଜା ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀ। ଠିକ୍ ଅଛି ପିଲାମାନେ, ତୁମେ କାର୍ଯ୍ୟ ଫର୍ଦ୍ଦଟିକୁ କରିବ। ଧନ୍ୟବାଦ।